ଆଜିର ଭିଡ଼ିଓରେ ଆମେ ଓଡ଼ିଶାର ଦୁଇଟି ଖୁବ୍ ପ୍ରସିଦ୍ଧ ଜିଲ୍ଲା ଗଞ୍ଜାମ ଓ ସମ୍ବଲପୁରକୁ କମ୍ପେୟାର କରିବୁ। ଦୁହି ଜିଲ୍ଲାଙ୍କ ମଧ୍ୟରେ କେଉଁ କେଉଁ ଜାଗାରେ ଆଗରେ ଅଛି, ଏହି ଭିଡ଼ିଓରେ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ମିଳିବ। ଯାହା ଆମେ ଭିଡ଼ିଓରେ କଥା ହେବା ଦୁହିଁଙ୍କ ଜିଲ୍ଲାର ଜନସଂଖ୍ୟା, ଭାଷା, ଅର୍ଥନୀତି, ଏଜୁକେସନ୍, ଧର୍ମ, ପର୍ବପର୍ବାଣୀ, ତା ସହିତ କିଛି ବୁଲିବା ଜାଗା। ତେବେ ରେଡି ହେଇଯାଆନ୍ତୁ, ଭିଡ଼ିଓକୁ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ସମ୍ବଲପୁରର ଭୌଗୋଳିକ ଅବସ୍ଥିତି ଏବଂ ଏହାର ନାମକରଣ ପଛର କାହାଣୀ। କୁହାଯାଏ ଏହାର ନାମକରଣ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନାମରୁ ଆସିଛି, ଯାହା ଏହି ସହର ମହାନଦୀ କୂଳରେ ଅବସ୍ଥିତ। ସେହିପରି ଗଞ୍ଜାମ ଜିଲ୍ଲାର ନାମଟି ଫାର୍ସୀ ଶବ୍ଦ ଗଞ୍ଜ ଇ ଆମରୁ ଆସିଛି, ଯାହାର ଅର୍ଥ ହେଉଛି ବଡ଼ ବଜାର। ଅତୀତରେ ଏହା ଏକ ପ୍ରମୁଖ ବାଣିଜ୍ୟ କେନ୍ଦ୍ର ଥିବାରୁ ଏଭଳି ନାମକରଣ ହୋଇଛି। ଏହି ଜିଲ୍ଲା ସମୁଦ୍ର କୂଳରେ ଅବସ୍ଥିତ। ଆପଣଙ୍କୁ ନଦୀ କୂଳ ବା ସମୁଦ୍ର କେଉଁ ଜାଗା ବେଶୀ ପସନ୍ଦ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସମ୍ବଲପୁର ଜିଲ୍ଲାର ଜନସଂଖ୍ୟା 10,41,019 ଜନସଂଖ୍ୟା ବସବାସ କରନ୍ତି, ଯାହା 3ଟି ସବ୍ ଡିଭିଜନ, 9 ତହସିଲ, 9ଟି ବ୍ଲକ, 24ଟି ପୋଲିସ ଷ୍ଟେସନ, 138ଟି ଗ୍ରାମ ପଞ୍ଚାୟତ ଆଉ 1350 ଛୋଟ ବଡ଼ ଗାଁ ମିଶିକି ସମ୍ବଲପୁର ଟୋଟାଲ ଏରିଆ 6702 ବର୍ଗ କିଲୋମିଟର। ସେହିପରି ଗଞ୍ଜାମ ଜିଲ୍ଲାର ଜନସଂଖ୍ୟା ଦେଖିବା ତ 35,29,094 ଜନସଂଖ୍ୟାରେ ବସବାସ କରନ୍ତି, ଯେଉଁଠି ରହିଛି 3ଟି ସବ୍ ଡିଭିଜନ, 23ଟି ତହସିଲ, 22ଟି ବ୍ଲକ, 35ଟି ପୋଲିସ ଷ୍ଟେସନ, 34ଟି ଗ୍ରାମ ପଞ୍ଚାୟତ ଏବଂ 3195ଟି ଛୋଟ ବଡ଼ ଗାଁ ମିଶି ରହିଛି, ଯାହା ଗଞ୍ଜାମ ଜିଲ୍ଲାର ଟୋଟାଲ ଏରିଆ 8070 ବର୍ଗ କିଲୋମିଟରରେ ରହିଛି। ସମ୍ବଲପୁର ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD15 ଥିଲାବେଳେ ଗଞ୍ଜାମ ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD07 ଅଟେ। ଭାଷା ଓ ପରମ୍ପରା। ପ୍ରଥମେ ଆସନ୍ତୁ ଜାଣିବା ଗଞ୍ଜାମ ଜିଲ୍ଲା ବିଷୟରେ। ଗଞ୍ଜାମ ଜିଲ୍ଲାର ମୁଖ୍ୟ ଭାଷା ହେଉଛି ଓଡ଼ିଆ, କିନ୍ତୁ ଏଠାକାର ଓଡ଼ିଆ ଭାଷାରେ କିଛି ସ୍ୱତନ୍ତ୍ର ରହିଛି। ଏହାକୁ ଗଞ୍ଜାମୀ ଓଡ଼ିଆ କୁହାଯାଏ। ଏହାଛଡ଼ା ତେଲୁଗୁ, କୁଇ, ସୋର ଓ ହିନ୍ଦୀ ଭାଷାର ପ୍ରଭାବ ଦେଖିବାକୁ ମିଳେ। ଏବେ ଚାଲନ୍ତୁ ଯିବା ପଶ୍ଚିମ ଓଡ଼ିଶାର ହୃଦୟ କୁହାଯାଉଥିବା ସମ୍ବଲପୁର ଜିଲ୍ଲାକୁ। ସମ୍ବଲପୁରର ମୁଖ୍ୟ ଭାଷା ହେଉଛି ସମ୍ବଲପୁରୀ ବା କୋଶଲି ଭାଷା। ଏହି ଭାଷାର ଏକ ସ୍ୱତନ୍ତ୍ର ଶବ୍ଦକୋଷ ଓ ଉଚ୍ଚାରଣ ଶୈଳୀ ରହିଛି, ଯାହା ଓଡ଼ିଶାର ଅନ୍ୟ ଅଞ୍ଚଳ ଠାରୁ ଓଡ଼ିଆ ଭାଷା ଭିନ୍ନ। ତା ଛଡ଼ା ଓଡ଼ିଆ ଓ ହିନ୍ଦୀ ଭାଷା ମଧ୍ୟ ସମ୍ବଲପୁର ଜିଲ୍ଲାରେ ଶୁଣିବାକୁ ମିଳେ। ଉଭୟ ଜିଲ୍ଲା ମଧ୍ୟରେ ଗଞ୍ଜାମ ଜିଲ୍ଲା ଭାଷା କ୍ଷେତ୍ରରେ ଅଧିକ। ଗଞ୍ଜାମ ଜିଲ୍ଲା ଏହାର ଯାତ୍ରା ଓ ନାଟକ ପରମ୍ପରା ପାଇଁ ବେଶ ଜଣାଶୁଣା। ଏଠାରେ ପାଲା, ଦାସକାଠିଆ, ଦୋଳଯାତ୍ରା ଏବଂ ବିଭିନ୍ନ ପ୍ରକାର ଲୋକନୃତ୍ୟ ପ୍ରଚଳନ ରହିଛି। ଏଠିକାର ମୁଖ୍ୟ ଦେବାଦେବୀ ପୂଜା ମା ତାରାତାରିଣୀ, ବୁଢ଼ୀ ଠାକୁରାଣୀ ଏବଂ ଅନ୍ୟାନ୍ୟ ଦେବୀ ପୂଜା ଏଠାକାର ମୁଖ୍ୟ ପର୍ବ। ଗଞ୍ଜାମ ଜିଲ୍ଲାର ମୁଖ୍ୟ ଖାଦ୍ୟ ପଖାଳ ଭାତ, ଡାଲମା, ବରା, ଘୁଗୁନି, ଚାଟ, ଦହିବଡ଼ା, ଆଲୁ ସାତପୁରୀ, ଖଜା, ଅରିସା ବେଶ ଲୋକପ୍ରିୟ। ସମ୍ବଲପୁରୀ ନୃତ୍ୟ ଓ ସଙ୍ଗୀତ ସାରା ବିଶ୍ୱରେ ପ୍ରସିଦ୍ଧ। ଡାଲଖାଇ, ରସରକେଲି ଏବଂ ମାଇଲା ଝଡ଼ା ବୋଲି ନୃତ୍ୟ ଏଠାକାର ମୁଖ୍ୟ ଆକର୍ଷଣ। ପର୍ବପର୍ବାଣୀ। ନୂଆଖାଇ ପର୍ବ ହେଉଛି ସମ୍ବଲପୁର ଜିଲ୍ଲାର ସବୁଠାରୁ ବଡ଼ ପର୍ବ, ଯାହା ନୂଆ ଫସଲ ଅମଳ ପରେ ପାଳିତ ହୁଏ। ଶୀତଳ ଷଷ୍ଠୀ, ଦୁର୍ଗା ପୂଜା, ଶିବରାତ୍ରି ମଧ୍ୟ ଏଠାକାର ମୁଖ୍ୟ ପର୍ବ। ମୁଖ୍ୟ ଖାଦ୍ୟ ପଖାଳ ଭାତ, ସର୍ସ୍ତିଆ, ଖୁଚୁରି, ବିରିୟାନୀ, ଅରିସା ପିଠା ଏବଂ ଚୁଡ଼ା ଏଠାକାର ମୁଖ୍ୟ ଖାଦ୍ୟ। ଏବେ ଆସନ୍ତୁ ଦେଖିବା ଉଭୟ ଜିଲ୍ଲାର ଶିକ୍ଷା ଅନୁଷ୍ଠାନ କ୍ଷେତ୍ରରେ କେଉଁ ଜିଲ୍ଲା ଆଗରେ ଅଛି। ସମ୍ବଲପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ 67.25% ପ୍ରଗତି କରିଥିବା ବେଳେ ଗଞ୍ଜାମ ଜିଲ୍ଲା 83.86% ଶିକ୍ଷା କ୍ଷେତ୍ରରେ ସମ୍ବଲପୁର ଜିଲ୍ଲାଠାରୁ ଆଗରେ ଅଛି। ଅର୍ଥନୀତି। ଗଞ୍ଜାମ ଜିଲ୍ଲାର ମୁଖ୍ୟତଃ ଅର୍ଥନୀତି କୃଷି ଉପରେ ନିର୍ଭର। ଜନସଂଖ୍ୟାର ଅଧିକାଂଶ ଭାଗ ଏହା ଉପରେ ନିର୍ଭର। ତା ଛଡ଼ା ଚୂନ ପଥର ଏବଂ ଗ୍ରାନାଇଟ୍ ଭଳି ଖଣିଜ ସମ୍ପଦ ଏବଂ କାଜୁ ପ୍ରକ୍ରିୟାକରଣ, ଫୁଲରୁ ଅତର ତେଲ ଉତ୍ପାଦନ, ଲୁଣ ଉତ୍ପାଦନ ଉପରେ ଧ୍ୟାନ ଦେଉଥିବା ବର୍ଦ୍ଧିତ ଶିଳ୍ପକ୍ଷେତ୍ର ମଧ୍ୟ ଦ୍ୱାରା ସମର୍ପିତ। ସେପରି ସମ୍ବଲପୁର ଜିଲ୍ଲା କୃଷି ଓ କେନ୍ଦୁପତ୍ର ଉପରେ ନିର୍ଭର। ଜଙ୍ଗଲ ମଧ୍ୟ ରାଜସ୍ୱ ଏବଂ ଆଦିବାସୀ ସମ୍ପ୍ରଦାୟ ଜୀବିକା ନିର୍ବାହରେ ସହାୟକ ହୋଇଥାଏ। ବର୍ତ୍ତମାନ ଏଠାରେ ଶକ୍ତି, ଆଲୁମିନିଆ ଏବଂ ଷ୍ଟିଲ୍ ଉପରେ ଆଧାରିତ ଶିଳ୍ପକ୍ଷେତ୍ର ବୃଦ୍ଧି ପାଉଛି। ଏବେ ଚାଲନ୍ତୁ ଦୁଇଟି ଜିଲ୍ଲାର ପର୍ଯ୍ୟଟନ ସ୍ଥାନ ବୁଲିବା। ସମ୍ବଲପୁର ଜିଲ୍ଲା ଓଡ଼ିଶାର ଏକ ଐତିହାସିକ ସହର। ସମ୍ବଲପୁରର ପ୍ରସିଦ୍ଧ ଆକର୍ଷଣୀୟ ସ୍ଥାନ ମଧ୍ୟରେ ପ୍ରକଳ୍ପ ହୀରାକୁଦ ଡ୍ୟାମ, ଆକର୍ଷଣୀୟ ହୁମା ଲିଆନି ମନ୍ଦିର, ଘଣ୍ଟେଶ୍ୱରୀ ମନ୍ଦିର, ସମଲେଇ ମନ୍ଦିର, ଜୱାହର ମିନାର ଏବଂ ସୁନ୍ଦର ଗୁଡଗୁଡା ଜଳପ୍ରପାତ ଆପଣ ଦେଖିପାରିବେ। ସେହିପରି ଓଡ଼ିଶାର ଗଞ୍ଜାମ ଜିଲ୍ଲା। ଏହାର ପ୍ରମୁଖ ଧାର୍ମିକ ସ୍ଥଳ ତାରା ତାରିଣୀ ମନ୍ଦିର, ଗୋପାଳପୁର ବିଚ୍, ତାମ୍ପରା ହ୍ରଦ, ତପ୍ତପାଣି ଉଷ୍ମ ପ୍ରସ୍ରବଣ, ପ୍ରାଚୀନ ମହେନ୍ଦ୍ରଗିରି ପାହାଡ଼ ଏବଂ ଅଲିଭ ରିଡଲି କଇଁଛଙ୍କ ବସା ବାନ୍ଧିବା କ୍ଷେତ୍ର ଭଳି ଅନେକ ଆକର୍ଷଣୀୟ ସ୍ଥାନ ରହିଛି। ଆଶା କରୁଛୁ ଆପଣମାନେ ସମ୍ବଲପୁର ଓ ଗଞ୍ଜାମ ଜିଲ୍ଲା ବିଷୟରେ ବହୁତ କିଛି ଜାଣିପାରିଲେ। ଆପଣଙ୍କ ପ୍ରିୟ ସହର କେଉଁଠି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।